ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜ୍ର ଲର୍ଡ଼ ମେଟକାଫ୍ଙ୍କ ବିଷୟରେ ପଢ଼ିବା। ଏ ଯେ ଲର୍ଡ଼ ମେଟକାଫ୍ 1835 ମସିହାରେ ଅଫିସକୁ ଆସିଥିଲେ, ଗୋଟେ ବର୍ଷ ପାଇଁ ମାତ୍ର ରହିଥିଲେ, 1836 ପର୍ଯ୍ୟନ୍ତ ସେ ରହିଥିଲେ। ତାଙ୍କ ସମୟରେ ଗୋଟେ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଲା, ତାଙ୍କୁ କୁହାଯାଏ ଲିବରେଟର୍ ଅଫ୍ ପ୍ରେସ୍ ଇନ୍ ଇଣ୍ଡିଆ, ମାନେ ଯେଉଁ ପ୍ରେସ୍ର ରେଷ୍ଟ୍ରିକ୍ସନ୍ ସବୁ ଥିଲା ତାଙ୍କ ପୂର୍ବରୁ ସବୁ, ଇଏ ଲିବରେଟ୍ କରିଥିଲେ, ମାନେ ଫ୍ରିଡମ୍ ଦେଇଥିଲେ ପ୍ରେସ୍କୁ। ଆଉ ତାଙ୍କ ସମୟରେ ଫେମସ୍ ପ୍ରେସ୍ ଲ ଯେଉଁଟା ପ୍ରସିଦ୍ଧ ପ୍ରେସ୍ ଲ, ସେଇଟା ପାସ୍ ହେଇଥିଲା। ଏତିକି ହେଉଛି କଥା, କାରଣ ଇଏ ବର୍ଷେ ରହିଥିଲେ, ତାଙ୍କ ସମୟରେ ବେଶୀ କିଛି ହେଇନି। କିନ୍ତୁ ଗୋଟେ କଥା କ୍ୱେଶ୍ଚିନ୍ ପ୍ରାୟ ସମୟରେ ଆସେ ଯେ ଲର୍ଡ଼ ମେଟକାଫ୍ ଯିଏ, ସେ ହେଉଛନ୍ତି ଲିବରେଟର୍ ଅଫ୍ ପ୍ରେସ୍ ଇନ୍ ଇଣ୍ଡିଆ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ ୟୁ ଭେରି ମଚ୍।